ଏଭ୍ରିୱାନ୍, ମୁଁ ଟିକଚାନ୍ଦ। ମୋ ଟିକଚାନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ ମଙ୍ଗଳବାର 2 ତାରିଖ। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ଖବର ଶୁଣିବା ପୂର୍ବରୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତିକି ପ୍ରତ୍ୟେକ ଦିନ ନୂଆ ନୂଆ ନ୍ୟୁଜ୍ ଖବର ଶୁଣିବା ପାଇଁ ମୋ ଚ୍ୟାନେଲ୍କୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। କୋଭିଡ୍ ସମୟରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ନୟାଗଡ଼ ଜିଲ୍ଲାର ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଏବଂ ନବରଙ୍ଗପୁରର ସଚ୍ଚିଦାନନ୍ଦ ଶତପଥୀ ରାୟ ଏହି ଦୁଇଟି ପୃଥକ୍ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଜବାବ ରଖିଛି। ସରକାରଙ୍କୁ ନିର୍ଦ୍ଦେଶ ଦେବା ସହ ଏହି ଶୁଳ୍କ ଲଗାଇଛନ୍ତି। କୋଭିଡ୍ ସମୟରେ ଠିକାରେ 100 ଦିନରୁ ଅଧିକ ସମୟ ସେବା ଯୋଗାଇଥିବା ବିଭିନ୍ନ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତିରେ ଅଧିକାର ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ 2023 ମସିହାରେ ମେ ମାସ 3 ତାରିଖରେ ପ୍ରକାଶ କରାଯାଇଥିଲା ବୋଲି ଓଡ଼ିଶା ପୋଷ୍ଟ ସିଲେକ୍ସନ୍ କମିଶନର ଏବଂ Odisha board post selection commission କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ଅନୁସାକୁ ବିତର୍କ କରି ଚୟନ ପ୍ରକ୍ରିୟା ଜାରି କରାଯାଇଛି ବୋଲି ସ୍ୱାସ୍ଥ୍ୟକର୍ମୀ ଆଦେଶ ଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନତି କଲେ 28,036 ମିନି ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ 28,036 ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନତି କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ଫଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଶିଶୁ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ସଚେତନତା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 74,156 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 10,416 ମିନି ଅଙ୍ଗନବାଡ଼ି ଥିବା ମଧ୍ୟ ଜଣାପଡ଼ିଛି। ଏଥିରୁ 28,036 ମିନି ଅଙ୍ଗନବାଡ଼ି ଏବେ ଉନ୍ନତି ହେଲା। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ବିଭିନ୍ନ କାର୍ଯ୍ୟ ପରିଚାଳନା ପାଇଁ ତଥା ଔଷଧ, ଆସବାବପତ୍ର, ପ୍ରଶାସନିକ ଖର୍ଚ୍ଚ ତୁଲାଇବା ପାଇଁ ଅଧିକ ଦାୟିତ୍ୱ ଦିଆଯାଇଛି ବୋଲି ରାଜ୍ୟ ସରକାର 114ଟି ସୁପରଭାଇଜର ପଦବୀ ସୃଷ୍ଟି କରାଯାଇଛି। ପୁଣି ଏକ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ମାଡ଼ି ଆସୁଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ଘୋଷଣା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ ବର୍ଷା। କିଛି ସ୍ଥାନରେ କୁଆପଥର ବର୍ଷା ବି ହୋଇପାରିଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଆସନ୍ତା 6 ତାରିଖ ଯାଏଁ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ ଆଞ୍ଚଳିକ ବିଭାଗ ତରଫରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ମେ 2 ତାରିଖ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ଅଧିକାଂଶ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବ ବୋଲି ଜଣାପଡ଼ିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଏହି ଦୁଇଟି ସ୍ଥାନରେ ଘଡ଼ଘଡ଼ି ବଜ୍ରପାତ ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍, ଜୁଲାଇରୁ ବଢ଼ିବ ଭତ୍ତା। ଯଦି ଆପଣମାନେ ନିଜେ କିମ୍ବା ଆପଣଙ୍କ ପରିବାର କୌଣସି ସଦସ୍ୟ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ, ତେବେ ଆପଣମାନଙ୍କୁ ମହଙ୍ଗା ଭତ୍ତା ସହିତ ଜଡ଼ିତ ଅପଡେଟ୍ ଜାଣିବା ଜରୁରୀ। ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ପରେ 25 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀ ଭଲ ଖବର ପାଇବେ। ମାର୍ଚ୍ଚ 27ରେ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଥିବା ସରକାରଙ୍କ ନିଷ୍ପତ୍ତି ନେଇଥିଲେ। କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଜାନୁଆରୀ 1ରୁ 4% ଡିଏ ବୃଦ୍ଧି ପାଇବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ମହଙ୍ଗା ଭତ୍ତା ଜୁଲାଇ 1ରୁ ଲାଗୁ ହେବ। ଶ୍ରମିକ ମନ୍ତ୍ରାଳୟ ମାର୍ଚ୍ଚ ପାଇଁ ଏଆଇସିପିଆଇ ସୂଚକାଙ୍କ ବାର୍ତ୍ତା ଦ୍ୱାରା 28 ଏପ୍ରିଲରେ ପ୍ରକାଶ ପାଇଛି। ଫେବୃଆରୀରେ ହ୍ରାସ ପରେ ମାର୍ଚ୍ଚରେ ଏହି ସଂଖ୍ୟା ପୁଣି ବୃଦ୍ଧି ପାଇଛି। ଏହାପୂର୍ବରୁ ଫେବୃଆରୀ 2023ରେ ଏଥିରେ ଏକ ହ୍ରାସ ରେକର୍ଡ କରାଯାଇଥିଲା। ଜାନୁଆରୀ ପାଇଁ ମହଙ୍ଗା ଭତ୍ତା ମାର୍ଚ୍ଚ 2023 ଏଆଇସିପିଆଇ ସୂଚନା ଆଧାରରେ ଡିସେମ୍ବର 2022 ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା, କିନ୍ତୁ ଜାନୁଆରୀରୁ ଜୁନ୍ 23, 2023 ପର୍ଯ୍ୟନ୍ତ ଆକଳନକୁ ଆଧାର କରି ଜାନୁଆରୀରେ ମହଙ୍ଗା ଭତ୍ତା ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଏଣିକି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରୀଷ୍ମ ପ୍ରବାହ ଆଗକୁ ରଖି ପାଠପଢ଼ା ପାଇଁ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା କରାଯାଇଛି। ସେଥିରେ ମେ 1 ତାରିଖରୁ ଆରମ୍ଭ କରି ପାଠପଢ଼ା ନିର୍ଦ୍ଦେଶ ଅନୁସାରେ ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ୱୀକୃତି ପ୍ରଦାନ କରାଯିବ ବୋଲି ଜଣା। ପାକିସ୍ତାନରୁ ପରିଚାଳିତ 14ଟି ମେସେଞ୍ଜର ଆପକୁ କେନ୍ଦ୍ର ସରକାର ନିଷିଦ୍ଧ କରିଛନ୍ତି। ହ୍ୱାଟ୍ସଆପ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଇଣ୍ଟରନେଟ ଇଲେକ୍ସନ ପ୍ରୋବ୍ରୁ ପ୍ରାପ୍ତ ଇନପୁଟ ଆଧାରରେ କେନ୍ଦ୍ର IT ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ଭାରତ ସରକାର କହିଛନ୍ତି ଯେ ଏହି ଆପଗୁଡ଼ିକ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି, ଯାହା ପରେ ସେମାନଙ୍କୁ ବାରଣ କରାଯାଉଛି। ଏହାପୂର୍ବରୁ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ପାକିସ୍ତାନରୁ ଚାଲୁଥିବା ଅନେକ ସୋସିଆଲ ମିଡିଆ ଆକାଉଣ୍ଟକୁ ବାରଣ କରିଥିଲେ। ଆତଙ୍କବାଦୀମାନେ ଆପ୍ ମାଧ୍ୟମରେ ବସ୍ ସହିତ ଯୋଗାଯୋଗ କରୁଥିଲେ।